ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶାରେ ବହୁତ ଗୁଡ଼ିଏ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ର ପଦବୀ ଭ୍ୟାକେନ୍ସି ଅଛି। ତ ଏହାକୁ ଓଡ଼ିଶା ସମସ୍ତ ପିଲା ଆପ୍ଲାଏ କରିପାରିବେ, ଉଭୟ ମହିଳା ଏବଂ ପୁରୁଷ। ଯାହା ପାଇଁ ମିନିମମ୍ ଯୋଗ୍ୟତା ଆପଣମାନଙ୍କ ପାଖରେ 10ମ ଥିବା ଦରକାର, ତାହେଲେ ତାହାକୁ ଆବେଦନ ଆପ୍ଲାଏ କରିପାରିବେ। ତ ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ, ଏହାକୁ କୌଣସି ଜାଗାରେ ସ୍କିପ୍ କରନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ତ ନିହାତି ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିକି ସେୟାର୍ ମଧ୍ୟ କରିଦିଅନ୍ତୁ। ତ ଦେଖିପାରୁଥିବେ, ଏଠି ପଦବୀର ନାଁ ହେଉଛି ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ। ଟିଚିଂ ମାନେ ହେଉଛି ଆପଣଙ୍କ ଅଫିସିଆଲି ଜବ୍। ତା'ପରେ ଦେଖନ୍ତୁ ନନ୍ ଟିଚିଂ, ଯେଉଁଟାକି ଆପଣମାନେ ଅଫିସରେ କରିୟର୍ ବଏ, ଯେଉଁଟାକି ପିଅନ୍ ପଦବୀ, ତ ଏସବୁ କରିପାରିବେ। ତ ତା ପାଇଁ ଦେଖନ୍ତୁ ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ 10ମ ଥିବା ଦରକାର। ତା'ପରେ ଦେଖନ୍ତୁ ପ୍ଲସ୍ ଟୁ, ଗ୍ରାଜୁଏଟ୍, ପିଜି, ଯାହା ଅଛି ସମସ୍ତେ ଏଠି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଆପ୍ଲାଏ କିଭଳି ହିସାବରେ କରିବେ, ତ କ୍ୟାଣ୍ଡିଡ଼େଟ୍ ସେଣ୍ଡ ଦେର୍ ଆପ୍ଲିକେସନ୍। ତ ଆପ୍ଲିକେସନ୍କୁ କ୍ୟାଣ୍ଡିଡ଼େଟ୍ମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ମୁଁ ତ ଯେଉଁମାନେ ଜବ୍ ପାଇଁ ଇଚ୍ଛୁକ, ତ ଦେଖନ୍ତୁ ଏଇଟା ଆପଏଣ୍ଟମେଣ୍ଟ କେଉଁଟା ଅଛି କି ଉଦୟନାଥ ଏଜୁକେସନ୍ ଚାରିଟେବୁଲ୍ ଟ୍ରଷ୍ଟ ଆସୁଛି। ତ ଏଠି ବିଭିନ୍ନ ଗୁଡ଼ିଏ ପଦବୀ ଭ୍ୟାକେନ୍ସି ଅଛି, ଯେଉଁଟାକି ପ୍ରିନ୍ସିପାଲ୍ ହେଲା, ଫ୍ୟାସିଲିଟି ମେମ୍ବରସିପ୍, ଲାଇବ୍ରେରିଆନ୍, ଆଉ ଅଦର୍ ଷ୍ଟାଫ୍। ଯେଉଁଟାକି ହେଲା ଅଦର୍ ଷ୍ଟାଫ୍ ମାନେ କ'ଣ ହେଇକି ଆପଣଙ୍କର ପିଅନ୍, ତ ଝାଡ଼ୁଦାର, ଏସବୁ ପଦବୀ ମାନେ ଯେଉଁଟାକି ଭ୍ୟାକେନ୍ସି ରହିଛି, ଯାହା ପାଇଁକି ଆପଣଙ୍କୁ ଆରମ୍ଭରୁ କହିଥିଲି ମିନିମମ୍ କ୍ୱାଲିଫିକେସନ୍ 10 କ୍ଲାସ୍ କରିକି। ତ କରିବେ କ'ଣ ନା, ତ ଏଠି ଯେଉଁ ଦିଆଯାଇଛି କଣ୍ଟାକ୍ଟ ନମ୍ବର, ଆପଣ ଏହି କଣ୍ଟାକ୍ଟ ନମ୍ବରକୁ ବି କଣ୍ଟାକ୍ଟ କରିପାରିବେ। କିମ୍ବା ତ ଏଠି ଯାଇକି ଆଡ୍ରେସ୍ରେ ବି ଆପଣ ଭିଜିଟ୍ କରିପାରିବେ ଅତି ଶୀଘ୍ର। କିମ୍ବା ଯଦି ଆପଣଙ୍କ ଯେଉଁ ଯେଉଁ ଡକୁମେଣ୍ଟ ଅଛି, ଆପଣଙ୍କୁ କିଛି ପଇସା ପତ୍ର ଲାଗୁନି, ତ ଯଦି ଆପଣ ପ୍ଲସ୍ ଟୁ କରିଛନ୍ତି, ପ୍ଲସ୍ ଟୁର ଯେଉଁ ସାର୍ଟିଫିକେଟ୍, ତା'ପରେ ପ୍ଲସ୍ ଟୁର ଆପଣଙ୍କର ମାର୍କସିଟ୍, ତା'ପରେ ଦେଖନ୍ତୁ 2ଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ ଏବଂ ଆପଣଙ୍କ ନିଜର ଆଧାର କାର୍ଡ଼କୁ ଏଠିକୁ ଇମେଲ୍ କରିଦିଅନ୍ତୁ, ଠିକ୍ ଅଛି। ଏ ଇମେଲ୍ ଆଡ୍ରେସ୍କୁ ଆପଣଙ୍କୁ ଇମେଲ୍ କରିବାକୁ ପଡ଼ିବ। ତା'ପରେ ଦେଖନ୍ତୁ ଆପଣଙ୍କୁ କନଫର୍ମ କରିଦିଆଯିବ ଜବ୍ ପାଇଁ। ତ ବନ୍ଧୁଗଣ, ଆଜିର ଜବ୍ରେ ଏତିକି ଥିଲା। ଯଦି କିଛି ବି ଡାଉଟ୍ ନିହାତି ଭାବରେ କମେଣ୍ଟ କରନ୍ତୁ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।